ନମସ୍କାର। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମୋର ନାୟକ ମନ୍ତ୍ର ବିଜ୍ଞାନ ପରିବାର ତରଫରୁ ଆପଣମାନଙ୍କ ପାଇଁ ହାର୍ଦ୍ଦିକ ନମସ୍କାର ଆଉ ହାର୍ଦ୍ଦିକ ଶୁଭକାମନା। ଆପଣମାନେ କେମିତି ଅଛନ୍ତି ବନ୍ଧୁମାନେ? ଭଲରେ ନା ଖରାପରେ, ସୁଖରେ ନା ଦୁଃଖରେ? କୁମ୍ଭ ରାଶିର ବ୍ୟକ୍ତି ସବୁଠୁ ଟିକେ ଅଲଗା, ଦିଲଦାର, ସବୁବେଳେ ବେତାଜ ବାଦଶାହ। ହେଲେ ହେଲା ନହେଲେ ନାହିଁ ମ ଦେଖିବା ଖାତିର ନାହିଁ। ମନୋବଳ ବହୁତ କୁମ୍ଭ ରାଶିର। କାହିଁକି ନା ଲୋକଟିଏ ଠିଆ ହେଇ ଯେତେବେଳେ କି ତା ମାଟି ଘୋଡ଼ାଟାକୁ କାନ୍ଧରେ ରଖି ଧରି ଯୁଗ ଯୁଗ ପର୍ଯ୍ୟନ୍ତ ଠିଆ ହେଇପାରୁଛି, ତ ଭାବନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବି ଦମ୍ଭ କେତେ। ପ୍ରେମରେ କୁହନ୍ତୁ ରାଧେ ରାଧେ, ନହେଲେ ଆପଣମାନଙ୍କର ସବୁ କାର୍ଯ୍ୟ ହୋଇଯିବ ଅଧେ ଅଧେ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନେ, ମୋର ଏଇଟା ନୂଆ ଚ୍ୟାନେଲ୍, ଆପଣମାନେ ୟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଯେକୌଣସି ମୋତେ କିଛି ପ୍ରଶ୍ନ କରିବାର ଅଛି ତ ମୋର ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ମେସେଜ୍ କରିପାରନ୍ତି। ହ୍ୱାଟ୍ସଆପ୍ ନମ୍ବର ହେଲା 7978794459। ଯଦି ମୋ ସାଙ୍ଗରେ ଡାଇରେକ୍ଟ ଯୋଗାଯୋଗ କଥା ହେବାକୁ ଚାହୁଁଛନ୍ତି ତେବେ ଆପଣ ରାତ୍ର 10ଟାରୁ ରାତ୍ର 11:30 ପର୍ଯ୍ୟନ୍ତ ପ୍ରତିଦିନ, କେବଳ ମଙ୍ଗଳବାର ଆଉ ଶନିବାର ଏ ଦୁଇଟି ଦିନ ଛାଡ଼ି। କାହିଁକି ମଙ୍ଗଳବାର ଆଉ ଶନିବାର ରାତିରେ ମୁଁ କଥା ହୁଏନି। ଅନ୍ୟ ବାରମାନଙ୍କରେ ଆପଣମାନେ ଫୋନ୍କୁ ଡାଇରେକ୍ଟ କଲ୍ କରି ମୋ ସହିତ ଯୋଗାଯୋଗ କରିପାରନ୍ତି। ମୁଁ ଚାହୁଁଛି ଗଢ଼ିବା ପାଇଁ ଶିଷ୍ୟଗଣ, ଯାହାକୁ ମୁଁ ଶିଖାଇବାକୁ ଚାହୁଁଛି ସାଧନା। ପ୍ରେମରେ କୁହନ୍ତୁ ରାଧେ ରାଧେ। ମୁଁ ଚାହୁଁଛି ସମସ୍ତେ ବ୍ରହ୍ମରେ ଲୀନ ହୁଅନ୍ତୁ, ଭକ୍ତି ମାର୍ଗରେ, ଭକ୍ତିର ପଥରେ ନିଜ ଜୀବନକୁ ବୁହାଇ ବୁହାଇ ଚାଲି ସେଇ ବ୍ରହ୍ମରେ ଲୀନ ହେଇଯାଆନ୍ତୁ। ମୁଁ ସେହା ହିଁ ଚାହେଁ। ଚାଲନ୍ତୁ ମିତ୍ରମାନେ, କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଆଜି ଆଲୋଚନା କରିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ କ'ଣ, ସେମାନେ କ'ଣ ଖରାପ ନା ଭଲ, ଅଳସୁଆ ନା ପରିଶ୍ରମୀ, ରୋମାଣ୍ଟିକ୍ ଲାଇଫ୍ ସେମାନଙ୍କର କ'ଣ, ଏସବୁ ବିଭିନ୍ନ ପ୍ରକାର ବିଷୟରେ ଆମେ ଟିକେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିମାନେ, ସେମାନଙ୍କର ହୃଦୟ ହେଉଛି ସବୁବେଳେ କୋମଳ, ଖୋଲା, ଓପେନ୍ ହାର୍ଟ। ଇଂଲିଶରେ କହନ୍ତି ଓପେନ୍ ହାର୍ଟ, ଯାହାକି କୁହାଯାଏ ଖୋଲା ହୃଦୟ। କୁମ୍ଭ ରାଶିର ଗୋଟେ ଦୁର୍ଗୁଣ ହେଉଛି, ପ୍ରଥମେ ଦୁର୍ଗୁଣ କହିଦେଲେ କୁମ୍ଭ ରାଶି ମାନେ ମୋତେ କ୍ଷମା କରିବେ। ପ୍ରେମରେ କୁହନ୍ତୁ ରାଧେ ରାଧେ, ନହେଲେ ଆପଣମାନଙ୍କ କାମ ହେବ ସବୁ ଅଧେ ଅଧେ। କୁମ୍ଭ ରାଶିର ବ୍ୟକ୍ତିମାନେ, ସେମାନଙ୍କୁ ଗୋଟେ ଦୁର୍ଗୁଣ କ'ଣ, ସେମାନଙ୍କୁ ଯଦି କହିଥିବ ଗୋଟେ କଥା, କହିବୁରେ ବାବୁ ଯେ ମୁଁ ରାମ ବିଷୟରେ କହୁଛି, ଶ୍ୟାମକୁ କହିବୁନି। କୁମ୍ଭ ରାଶି କ'ଣ କରିବ? ହେ ଏପଟେ ଶୁଣିବ ସେପଟେ ଛାଡ଼ିଦେବ। ହଁ ଭାଇ, ମୁଁ କାହାକୁ କାହିଁ କହିବି, ମୋତେ କାହାକୁ କହି କ'ଣ ମିଳିବ, କାହା କଥା କ'ଣ ପାଇଁ କହିବି, କହିବା ଚୁପ୍ କି ପଳେଇ ଆସିବ। ଲେକିନ୍ ଦେଖିଲା ବେଳକୁ ଧୀରେ ଯାଇକରି ଶ୍ୟାମକୁ କହିଦେଇଥିବ, ଶ୍ୟାମ ଦାମ ତୋ ବିଷୟରେ ଏମିତି କହୁଥିଲା, ସରିଗଲା, ନିଆଁ ଲାଗିଗଲା, ଘରେ ପଡ଼ିଗଲା। କୁମ୍ଭ ରାଶିର ଏଇ ଜିନିଷଟା ଟିକେ, କାହିଁକିନା ସେମାନେ ରଖିପାରନ୍ତିନି ହୃଦୟରେ, କ'ଣ କରିବେ, ସେମାନେ ପୁରା ସବୁବେଳେ ସରଳ ଦୟାଳୁ। କୁମ୍ଭ ରାଶି ମାନଙ୍କର ହୃଦୟଟା ସବୁବେଳେ ଖୋଲା, ସେମାନେ ଭିତରେ ଛନ୍ଦ କପଟ ଏ ମିଛ ଟସ୍କର କୁମ୍ଭ ରାଶିର ହୃଦୟ ରହେନି। ସେମାନେ ଚାହାନ୍ତି ଯାହା ହେଉଛି ଠିକ୍ ହେଉଛି, ଯାହା ବି ହେଉଛି ଭଲ ହେଉଛି, ଯାହା ହବ ଭଗବାନଙ୍କର ଅଛି। କାହିଁକିନା ସେମାନେ ଟିକେ ଆଧ୍ୟାତ୍ମିକ ବି ରହନ୍ତି କୁମ୍ଭ ରାଶି ମାନେ। କୁମ୍ଭ ରାଶି ମାନଙ୍କର ଆମର ମହାଗ୍ରହ ହେଉଛନ୍ତି ଘର ଗ୍ରହ ଯିଏକି ଶନି ମହାରାଜ। କାହିଁକିନା ସେମାନଙ୍କ ଉପରେ ସବୁବେଳେ ଶନି ଖୁସି ହୋଇ ରହିଥାନ୍ତି। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଏଇ ଯେଉଁ ଖୋଲା ଗୁଣ ଯୋଗୁଁ, ଖୋଲା ହୃଦୟ ଯୋଗୁଁ ବେଳେବେଳେ ସେମାନେ ସାଙ୍ଗସାଥି ବନ୍ଧୁମାନଙ୍କ ଠାରେ ମଧ୍ୟ ଧୋକା ଖାଇଯାଆନ୍ତି। କୌଣସି ଜିନିଷଟାକୁ, କୌଣସି ବିଷୟକୁ ସେମାନେ ଗୁପ୍ତ ଭାବରେ ନ ରଖିବା ଯୋଗୁଁ ସେମାନେ ଏହି ପ୍ରକାର ଫଳ ଭୋଗିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ଗୁପ୍ତ କଥାକୁ ସେମାନେ ଲୁଚେଇ ରଖିପାରନ୍ତିନି। ସେମାନେ ନିଜ ଘରର କଥା ବି, ବାପା ମାଆଙ୍କର କଥା ବି କହିଦିଅନ୍ତି ଖୋଲିକି। ତେଣୁକରି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଆଉ କୁମ୍ଭ ରାଶିର ଲୋକମାନେ ସବୁଠି ଆଡ଼ଜଷ୍ଟ ହେଇପାରନ୍ତି। କାହିଁକିନା ମିଳାମିଶା ବୁଦ୍ଧି, ରୋମାଣ୍ଟିକ୍ ବୁଦ୍ଧି, ସବୁ ଜିନିଷ ସେମାନଙ୍କ ପାଖରେ ଭରପୁର ହେଇଥାଏ। ତେଣୁକରି କୁମ୍ଭ ରାଶିର ବ୍ୟକ୍ତିମାନେ ସଦାସର୍ବଦା ସାଇଣ୍ଟିଷ୍ଟ କିମ୍ବା ଆମର ଜର୍ଣ୍ଣାଲିଷ୍ଟ ଆଉ କଳାକାର, ସଙ୍ଗୀତକାର ଏଇ ଅଧିକାଂଶ ଅଛନ୍ତି କୁମ୍ଭ ରାଶି ବ୍ୟକ୍ତିମାନଙ୍କର। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ଦେଖିବା ତ ସେମାନଙ୍କର ଆର୍ଥିକ ସ୍ଥିତି ବନ୍ଧୁ ସେତେ ଭଲ ରହିଲେ ମଧ୍ୟ ସେମାନଙ୍କୁ ସବୁବେଳେ ପଇସା ଦରକାର ହିଁ ପଡ଼େ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଗୋଟେ ଗୋଟେ କଥା, ସେମାନଙ୍କର ସବୁବେଳେ ପଇସା ଥିବ କିନ୍ତୁ ଏପଟେ ଆସୁଥିବ ସେପଟେ ପଇସା ପଡ଼ୁଥିବ। କାହିଁକିନା ସେମାନେ କୁମ୍ଭରାଶି ମାନେ ଯଦି କୌଣସି କାମଟାକୁ ସେମାନେ ଆରମ୍ଭ କରିବେ, ବେଳେବେଳେ ତାଙ୍କ କାମ ତ ହେଇଯାଏ କିଛି କାମ, କିନ୍ତୁ କେତେ ବଡ଼ ବଡ଼ କାମ ଥାଏ ଏମିତି ଅଧାରେ ଅଟକି ଯାଏ, ଯେଉଁଫଳରେ କି ସେମାନଙ୍କର ମନ ସବୁବେଳେ ଦୁଶ୍ଚିନ୍ତା ରହିଥାଏ। କୁମ୍ଭରାଶି ବ୍ୟକ୍ତିମାନେ ସବୁବେଳେ ଚିନ୍ତାଗ୍ରସ୍ତ ଟିକେ ରହିଥାନ୍ତି, କିନ୍ତୁ ମନ ପ୍ରଫୁଲ୍ଲ ରହେ, ମନ ପ୍ରଫୁଲ୍ଲ ରହେ। ଚିନ୍ତା ସେମାନେ ସେତେ ଚିନ୍ତାଗ୍ରସ୍ତ ସେମାନଙ୍କ ଭିତରେ ବାହାର କିନ୍ତୁ ଦେଖାଯାଆନ୍ତି। ସେମାନଙ୍କର ଯେଉଁ ହୃଦୟ ଖୋଲା ଆଉ ମିଳାମିଶା ବୁଦ୍ଧି ଯୋଗୁଁ ସେମାନେ ଆଗକୁ ବହୁତ ବଢ଼ିଯାଆନ୍ତି। କୁମ୍ଭରାଶିର ବ୍ୟକ୍ତିମାନଙ୍କ ତୀର୍ଥଯାତ୍ରା କରିବା, ବୁଲାବୁଲି କରିବା, ସାଙ୍ଗସାଥି ମେଳ କରିବା, ଆଲୋଚନା କରିବା, ପାର୍ଟି କରିବା ସେମାନଙ୍କର ବହୁତ ବଡ଼ ଇଚ୍ଛା, ସବୁବେଳେ ଏଇଟା ଗୋଟେ ଇଚ୍ଛା। ଆଉ ସେମାନେ ଟିକେ ରୋମାଣ୍ଟିକ, ଝିଅ ପଛରେ ଟିକେ ବି ପଡ଼ନ୍ତି କୁମ୍ଭରାଶିର ମାନେ। କୁମ୍ଭରାଶି ବ୍ୟକ୍ତିମାନେ ଭଲ ପାଇବା କୌଣସି ଝିଅକୁ, ପ୍ରେମ ପ୍ରେମ ପାଇଁ ସେମାନେ ବହୁତ ଭଲ, ବାପାଙ୍କୁ ଭଲ ପାଆନ୍ତି, ମାଆଙ୍କୁ ଭଲ ପାଆନ୍ତି, ଆଉ ସବୁବେଳେ ସେମାନେ ସବୁ ସମସ୍ତଙ୍କ ପାଇଁ ଭଲ ପାଇବା ରଖିଥାନ୍ତି ନିଜ ପାଇଁ, ନିଜ ପାଖରେ। ତେଣୁକରି ସେମାନେ ସବୁଠି ସମସ୍ତଙ୍କ ଦ୍ୱାରା ଭଲ ପାଆନ୍ତି। ରୋମାଣ୍ଟିକ ଲାଇନ୍, ରୋମାଣ୍ଟିକ ବିଷୟରେ କହିବା ତ କୁମ୍ଭରାଶି ମାନେ ବହୁତ ଭଲ, ସବୁବେଳେ ସେମାନେ ରୋମାଣ୍ଟିକ କରିବାକୁ ହିଁ ଚାହାନ୍ତି, ରୋମାଣ୍ଟିକ ମୁଡରେ ରହିବାକୁ ଚାହାନ୍ତି। ହସ ତ ସେମାନେ ହସୁଥିବେ, ଦୁଃଖ ଆସିଲେ ବି ହସୁଥିବେ, ଯାହା ବି ହସୁଥିବେ। ଆଉ ଯେଉଁ କାମଟାକୁ ସେମାନେ ଭାବିବେ ଏଇଟାକୁ ଆମ କରିବାର ଅଛି ତ କରିବାର ଅଛି, କାହିଁକିନା ସେମାନଙ୍କର ଗୋଟେ କଥା ଅଛି, ସେମାନେ କାହାର କଥା ଶୁଣିବେନି। ଆଉ କିଏ ଯଦି ଆସି ତାଙ୍କୁ ଯଦି ଉପଦେଶ ଦେବ, ସେ ଉପଦେଶକୁ ସେମାନେ ଶୁଣନ୍ତିନି। କୁମ୍ଭରାଶି ନିଜ ମନକୁ ପଚାରନ୍ତି, ନିଜ ଆତ୍ମାକୁ ପଚାରନ୍ତି, ନିଜେ ବିଚାର କରନ୍ତି, ସେ କାମ କରନ୍ତୁ, ଯଦି ଆଗକୁ ଭଲ ହଉ କି ଖରାପ ହଉ, ନିଜ ହୃଦୟକୁ ପଚାରି ସେମାନେ କରନ୍ତି। କାହାର ଅଧୀନରେ ରହି ସେମାନେ କାହାର ଆଦେଶ ଉପଦେଶ ନେଇ ସେମାନେ କୌଣସି କାର୍ଯ୍ୟ କରନ୍ତିନି। ସେମାନେ ଭଲ ପାଆନ୍ତିନି ଏସବୁ ଜିନିଷକୁ। ସେମାନେ ଚାହାନ୍ତି ମୋ ଜିନିଷ ମୁଁ କରିବି, ଭଲ ହଉ ଖରାପ ହଉ, କିନ୍ତୁ ମୁଁ ଜାଣିଛି ଯେ ମୋ କାମ ଭଲ ହବ। ସେମାନେ ଦୃଢ଼ ବିଶ୍ୱାସ ନେଇକି ମନ ଭିତରେ ସେମାନେ ସବୁ କାର୍ଯ୍ୟ କରନ୍ତି। ବେଳେବେଳେ ଭାଗ୍ୟ ଖରାପ ଯୋଗୁଁ ହେଇଯାଏ। ତାହା ପାଇଁ ତ ରାଶିଫଳମାନଙ୍କ ମୁଁ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ରାଶିଫଳ ଯଦି ଗ୍ରହ ଖରାପ ଥିବ ତେବେ ଗ୍ରହକୁ ଆଉ ରାଶି ଉପରେ, ଭବିଷ୍ୟ ଉପରେ, ଭାଗ୍ୟ ଉପରେ ନିର୍ଭର କରି କେବେ ଜୀବନଯାପନ କରିବେନି, ତ ଦୁଃଖ ପାଇବେ। କର୍ମ ହିଁ ଭଗବାନ, ତେଣୁକରି ଆଉ ଭକ୍ତି ହିଁ ଶକ୍ତି। ଏକ ତ କର୍ମ କରନ୍ତୁ, ନାହିଁ ତ ଠାକୁରଙ୍କୁ ଭକ୍ତି କରନ୍ତୁ, ଭକ୍ତି ଦ୍ୱାରା ଶକ୍ତିକି ଗ୍ରହଣ କରନ୍ତୁ, ତେବେ ଆପଣଙ୍କର ଜୀବନ ସବୁବେଳେ ଆନନ୍ଦମୟ ହୋଇ ରହିବ। ପ୍ରେମରେ କୁହନ୍ତୁ ରାଧେ ରାଧେ। ଏବେ ବିଦାୟ ଦିଅନ୍ତୁ ଆପଣମାନେ, ପୁଣି ଆମେ ଦେଖା ହେବା। ଆଉ ଏଇ ଚ୍ୟାନେଲକୁ ଆପଣ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ବେଲ୍ ବଟନ୍ ଥିବ, ସେ ବେଲ୍ ବଟନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ କି ଆମର ସମସ୍ତ ନୂଆ ନୂଆ ଭିଡ଼ିଓ ମାନେ ଅଟୋମେଟିକ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ବିଦାୟ ନେଉଛି, ନମସ୍କାର ସମସ୍ତଙ୍କ ମିତ୍ରମାନେ। ଆପଣଙ୍କର ଜୀବନ ମଙ୍ଗଳମୟ ହଉ, ଶୁଭମୟ ହଉ, ଆନନ୍ଦମୟ ହଉ। ପ୍ରେମରେ କୁହନ୍ତୁ ଜୟ ଦୁର୍ଗେ ମୈୟା କି ଜୟ ହଉ।